ଚାଷୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କମ୍ ସୁଧରେ ଋଣ ସହିତ ରିହାତି ଦରରେ ବିହନ, ରାସାୟନିକ ସାର ଆଉ କୀଟନାଶକ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ହେଲେ ଅଧିକାଂଶ ଜିଲ୍ଲାରେ ନା ସାର ମିଳୁଛି ନା କୀଟନାଶକ, ଫଳରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏହାର ଉଦାହରଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଚାଷୀ। ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟି, ଆଉ ଗୋଟିଏ ପଟେ ସାରର ଅଭାବ। ବିଲରେ ରୁଆ ବୁଆ ସରି ଆସୁଥିବା ବେଳେ ଧାନ ଗଛ ଖୋଜିଲାଣି ସାର। ଏମିତିକି ପାଣି ସୁବିଧା ଥିବା କେତେକ ବିଲରେ ଧାନ କେଣ୍ଡା ଧରିବାକୁ ବସିଲାଣି। ହେଲେ ଚାଷୀକୁ ଏପର୍ଯ୍ୟନ୍ତ ମିଳିନି ସରକାରୀ ସାର କି କୀଟନାଶକ। ପୁରା ଢେଙ୍କାନାଳ ଜିଲ୍ଲାରେ ଏହି ଅବ୍ୟବସ୍ଥା। ଗଛରେ ପୋକ ଲାଗିବାକୁ ବସିଥିବା ବେଳେ ବାଧ୍ୟ ହୋଇ ଚଢ଼ା ଦରରେ କଳା ବଜାରରୁ ସାର ଓ କୀଟନାଶକ ଔଷଧ କିଣୁଛନ୍ତି ଚାଷୀ। ରିହାତି ଦରରେ ବିହନ ଓ କୀଟନାଶକ ଯୋଗାଇ ଦେବା କଥାକୁ ସତେ ଯେମିତି ଭୁଲି ଯାଇଛି ପ୍ରଶାସନ। ସେ ପାଟ ଜାଗାରେ ସବୁ ପୋକ ଲାଗିଲାଣି, ଏଣୁକରି ସାର ଆଉ କୀଟନାଶକ ଔଷଧ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଔଷଧ ଆଉ ସାର ଆମକୁ ଦିଆଯାଉନି, ଏଣୁ ବାଧ୍ୟ ହୋଇକି ଆମେ ବାହାର ରେଟ୍ରେ ଅଧିକା ରେଟ୍ରେ ଆମେ ବାହାର କିଣିକି ଆଣିକି ଆମେ ଚାଷ କରୁଛୁ। ପୋକ ଲାଗିଲା ସମୟରେ ବି ଆମେ ଏଗ୍ରିକଲଚର DDA ଆଉ BLW ପଚାରିଲୁ, ତଥାପି ସେମାନେ କହୁଛନ୍ତି ଆସିବ ଆସିବ ବୋଲି କହୁଛନ୍ତି, ଏ ଜିନିଷ ଏ ଔଷଧ ଆସିନାହିଁ ଆଉ କିଛି ସମୟ ଅପେକ୍ଷା କର। ପୁରା ଜିଲ୍ଲାରେ ସାର ଓ କୀଟନାଶକ ଔଷଧର ଅଭାବ ଦେଖାଦେଇଛି। ହେଲେ କୃଷି ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା ଯେ ଖୁବ୍ ଶୀଘ୍ର ଚାଷୀଙ୍କୁ ସାର ଓ କୀଟନାଶକ ଔଷଧ ଯୋଗାଇ ଦିଆଯିବ। ସାର ବର୍ତ୍ତମାନ ଆମର ଆମ ଜିଲ୍ଲାରେ ଆମର ମାର୍କେଟ୍ ଗୁଡ଼ାକରେ ଆମର ସାର ଅଛି, ଆଉ ଆମର ଯେଉଁଟାକି ହୋଲସେଲର ପଏଣ୍ଟରେ ଆମର ମଧ୍ୟ ସାର ଅଛି। ସାର ବିକ୍ରୟ କେନ୍ଦ୍ରମାନଙ୍କରେ POS ମେସିନ୍ ଦ୍ୱାରା ଯେଉଁଟାକି ଅନଲାଇନ୍ରେ ଆମର DBT ମାଧ୍ୟମରେ ଆମର ସାର ଦିଆଯାଉଛି, ସେମାନେ ଆକ୍ଚୁଆଲି ରେଟ୍ ଦେଇକି ନେବେ। ଖାଲି ୟୁରିଆ ସାର ଟିକେ ସର୍ଟ ଅଛି, ଆଉ ସବୁ ସାର ଆମର ଅଛି, ଆଉ କୌଣସି କଳାବଜାରୀ ହେବାର ଚାନ୍ସ ନାହିଁ ମଧ୍ୟ ଆମର POS ମେସିନ୍ ଦ୍ୱାରା। ଗୋଟିଏ ପଟେ ନିଅଣ୍ଟିଆ ବର୍ଷା, ଆଉ ଗୋଟିଏ ପଟେ ସାର ଓ କୀଟନାଶକର ଅଭାବ ଚାଷୀର ଚିନ୍ତା ବଢ଼ାଇ ଦେଲାଣି। ତେବେ କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାରଙ୍କ ଯୋଜନା ଯେ ଖାଲି କାଗଜ କଲମରେ ରହିଯାଉଛି, ତାହା ଢେଙ୍କାନାଳ ଜିଲ୍ଲାରେ ପ୍ରତିଫଳନ ହୋଇଛି। ତେବେ ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ସାର ଓ କୀଟନାଶକ ଚାଷୀଙ୍କୁ ନ ମିଳିଲେ ଚାଷୀଙ୍କର ଭଲ ଅମଳ ଆଶା ମୌଳିଯିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।